ମହିଳା ବଳାତ୍କାରର ଶିକାର, ଏତଲା ପରେ ତଦନ୍ତ କରୁନି ପୁଲିସ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଳାସ ଖମାଣ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆସାହି ଗ୍ରାମର ଜଣେ ମହିଳା ବଳାତ୍କାରର ଶିକାର ହୋଇଥିବା ବାଣୀଗୋଛା ଥାନାରେ ଅଭିଯୋଗ ହୋଇଛି। ଗଣିତା ନାୟକ। କ'ଣ ହେଇଛି? ଘଟଣା କ'ଣ ହେଇଛି? ଆଜ୍ଞା, ମୋ ସ୍ୱାମୀ ନଥିବା ବେଳେ ଗୋଟେ ପୁରୁଷ ଆସିକି ମୋ ସହିତ ବଳାତ୍କାର କରୁଛି। କି ପୁରୁଷ, ତା ନାଁ କ'ଣ? ବଚନ ନାୟକ ସାର୍। ସେଟା ମୁଁ ଶୋଇଥିଲି, ସିଏ ଆସିଛନ୍ତି ଘରକୁ। ଆସିଲା ପରେ ସେ ମୋ ସହିତ ଖରାପ ଦୁଷ୍କର୍ମ କରୁଛନ୍ତି ସାର୍। ଘରେ କେହି ନଥିଲେ? ନାଇଁ ସାର୍, ସେ ବି ନାହାନ୍ତି, ମୋ ସ୍ୱାମୀ ବି ନଥିଲେ ଘରେ, ତାପରେ ବି ଆମ ସାନ ବି ଘରେ ବି ନଥିଲେ କି କେହି ବି ଘରେ ନଥିଲେ ସାର୍। ଏ ସମ୍ପର୍କରେ ଥାନାରେ ଜଣେଇଛ? ଆଜ୍ଞା ସାର୍। ଥାନାକୁ କ'ଣ? ସେ ଥାନା ବାବୁ କହିଲେ ଯେ ଆଉ ଆପଣ ତ ଦେଇଛନ୍ତି ଆସିକି ଏଫଆଇଆର୍, ଆଉ ସେଇଟା ତ ବୁଝାଯିବ, କାହିଁକି ଆପଣ ଏତେ ଛାନିଆ ହେଉଛନ୍ତି ବୋଲି କହିଲେ ସାର୍। ଘଟଣାରୁ ପ୍ରକାଶ ଯେ ବଳାତ୍କାରର ଶିକାର ହୋଇଥିବା ମହିଳା ଜଣକ ଜଣେ ଦଳୀୟ ସମ୍ପ୍ରଦାୟର ଅଟନ୍ତି। ଗତ 27 ତାରିଖ ଦିନ ତାଙ୍କ ସ୍ୱାମୀ ଘରେ ନଥିବା ବେଳେ ମହିଳା ଜଣକ ଘରେ ଏକୁଟିଆ ଶୋଇଥିଲେ। ମାତ୍ର ବିଦ୍ୟୁତ୍ କାଟି ଯାଇଥିବାରୁ ସେ ଘରେ ବାରିପଟ କବାଟ ଖୋଲି ଶୋଇଥିବା ବେଳେ ଏହାର ସୁଯୋଗ ନେଇ ସେହି ଗ୍ରାମର ବଚନ ନାୟକ ନାମକ ଜଣେ ବ୍ୟକ୍ତି ଘରର ବାରିପଟୁ ପଶି ମହିଳା ଜଣକୁ ଅଶ୍ଳୀଳ ବ୍ୟବହାର କରିବା ସହ ଜୋର ଜବରଦସ୍ତ ବଳାତ୍କାର କରିଥିବା ମହିଳା ଜଣକ ପ୍ରକାଶ କରିଛନ୍ତି। ସେଟା ମୁଁ ଶୋଇଥିଲି, ସିଏ ଆସିଛନ୍ତି ଘରକୁ। ଆସିଲା ପରେ ସେ ମୋ ସହିତ ଖରାପ ଦୁଷ୍କର୍ମ କରୁଛନ୍ତି ସାର୍। ଏହି ସମୟରେ ମହିଳା ଜଣକ ପାଟି କରିବାରୁ ଅନ୍ୟ ଏକ ଘରେ ଶୋଇଥିବା ତାଙ୍କ ଶାଶୁ ଆସି ଛଡ଼ାଇବା ସମୟରେ ଗୋଇଠା ମାରି ବାରିପଟେ ଖସି ପଳାଯାଇଛି ଅଭିଯୁକ୍ତ। ଏ ସମ୍ପର୍କରେ ମହିଳା ଜଣକ 28 ତାରିଖ ଦିନ ବାଣୀଗୋଛା ଥାନାରେ ହାଜର ହୋଇ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଶେଷରେ 30 ତାରିଖ ଦିନ ଏ ସମ୍ପର୍କରେ ନୟାଗଡ଼ ଜିଲ୍ଲା ଏସିପିଙ୍କ ପାଖରେ ପୀଡ଼ିତା ଅଭିଯୋଗ ଥାନାରେ କରିଛନ୍ତି। କେସ୍ ଦେଲୁ। ଦେଲା ପରେ ବାବୁ ଇନକ୍ୱାରି କଲେ। ଇନକ୍ୱାରି କରି ବାବୁ ଆସିଲେ। ସେଦିନ ରାତି ସାରା ରହିଲୁ, ତାପରେ ତା ଆର ଦିନ ପର୍ଯ୍ୟନ୍ତ ରହିଲୁ। ବାବୁଙ୍କୁ କହିଲୁ ଯେ କାହିଁ କିଛି ବିଚାର କରୁନାହାନ୍ତି? ବାବୁ କହିଲେ, ହଁ, ଏଇଟା ବିଚାର କରିବା, ଯିବା ପୁଣି, ସେ ନାହିଁ ତ ଘରେ, ତାକୁ ଖୋଜାଖୋଜି କଲେ ପାଇଲେ ବିଚାର କରିବା ବୋଲି ବାବୁ କହିଲେ। ମୋତେ ଫୋନ୍ କଲେ। ଫୋନ୍ କଲେ ଯେତେବେଳେ ମୁଁ ଆସିଲି ସାର୍, ଆସିବା ଭିତରେ ମୁଁ କହିଲେ ଏହା ଏହା ଘଟଣା ହେଇଛି। କହିଲେ ମୋ ଜବ ବଚନ ନାୟକ ଆସିକି ମୋ ଘରେ ପଶି, ହଁ, ବଳାତ୍କାର କରିଛି। ମୁଁ କହିଲି ହଁ ସାର୍। ମୁଁ ଗଲୁ ଥାନାକୁ। ଥାନାକୁ ଗଲା ଯେତେବେଳେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଧରିକି ତ କୌଣସି କଥା ବୁଝିଲେ ନାହିଁ। 3 ଦିନ କାଳ ଧରିକି ତ ସାର୍ ଥାନାରେ ରହିଲୁ, କୌଣସି ବି ଆଲୋଚନା କରୁନାହାନ୍ତି। ମୁଁ ସେଥିପାଇଁ ଧରିକି ସାର୍ ଏସ୍ ପି ପାଖକୁ ଯିବା ପାଇଁ ଆଲୋଚନା କରୁଛି। ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।